ଆଜି ଶିମ୍ବ ବେସର ବହୁତ ଟେଷ୍ଟି ହେଇଥିଲା। ସକାଳୁ ଯେହେତୁ ମୁଁ କିଛି କରିନଥିଲି, ସ୍ୱାମୀକି ଛତୁଆ ଦେଇ ଦେଇକି ଅଫିସ୍ ପଠାଇ ଦେଇଥିଲି। ଦେଖନ୍ତୁ, ଏଠି ଲୁଗାପଟା ମୋର କେତେ ଅବେଇ ଛତର ହେଇକି ପଡ଼ିଛି। ତାପରେ ମୁଁ ଲୁଗାପଟା ଭଙ୍ଗା ଭଙ୍ଗି କରିଦେଇ ସେଜ ଝାଡ଼ିବା ପାଇଁ ଚାଲି ଯାଇଥିଲି। ସେଜ ଝାଡ଼ିବା ପରେ ଗଲି ଖରାବେଳ ଖାଇବା କରିବାକୁ। ଆଗୁଆ କରିଦେଇଥିଲି ଭାତ, ସାଧା ଡାଲି। ତାପରେ ବେସର କରିବା ପାଇଁ ପରିବା ବେସର ବାଟିକି ଥୋଇ ଦେଇଥିଲି। ତାପରେ କରେଇରେ ଏଠି ଆଳୁ, ସାରୁ, ଶିମ ପକାଇକି ତାକୁ ଭଲସେ ଭାଜିଲି। ଭାଜିବା ପରେ ତା ଦେହରେ ଟିକେ ଲୁଣ ହଳଦୀ ପକାଇକି ତାକୁ ପୁଣି ଟିକେ ଏପଟ ସେପଟ କଲି। ତାପରେ କିଛି ସମୟ ଯାଇଛି, ତା ଦେହରେ ଟିକେ ଟମାଟୋ ପକାଇକି ଏପଟ ସେପଟ କଲି। ତାପରେ ଏପଟ ସେପଟ କରିସାରିଲା ପରେ ତା ଦେହରେ ବାଟି ରଖିଥିବା ମସଲା ତାକୁ ତା ଦେହରେ ପକାଇ ଦେଲି। ତାପରେ କିଛି ସମୟ ତାକୁ ଟିକେ ଏପଟ ସେପଟ କରିକି ପାଣି ଦେଇଦେଲି। ଯେହେତୁ ମୁଁ ସାଧା ଡାଲି କରିଥିଲି, ଅଳ୍ପ ପାଣି ଦେଇକି ଫୁଟେଇଲି। ପାଣି ଦେଇକି ଫୁଟେଇ ସାରିଲା ପରେ ଦେଖନ୍ତୁ, ମୋର ଏବେ ତରକାରୀଟା ରେଡ଼ି ହେଇଯାଇଛି। ତାପରେ ବାଢ଼ି ଦେଇଥିଲି ଖାଇବାକୁ ସ୍ୱାମୀଙ୍କ ପାଇଁ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।